ଲୋକଙ୍କର ଦୁଃଖ ପାଲଟିଛେ ରାସ୍ତା। ଦୁର୍ବଳିଆ କାମ କରି ବିଭାଗୀୟ ଅଧିକାରୀ ଆଉ ଠିକାଦାର ଟଙ୍କା ଲୁଟୁଥିବାର ଅଭିଯୋଗ ହେଉଛି। ପଶ୍ଚିମ ଓଡ଼ିଶାର ଭିନ୍ ଭିନ୍ ଜାଗା ନ ହେଲା ରାସ୍ତା ଦୁଃଖର ଦୁରୁଷ। ଦେଖୁନି ରିପୋର୍ଟ। ରାସ୍ତା ସାଜିଛେ ଲୋକଙ୍କର ଦୁଃଖ। ଦୁର୍ବଳିଆ କାମ କରି ଟଙ୍କା ଲୁଟୁଛନ୍ ବିଭାଗୀୟ ଅଧିକାରୀ ଆଉ ଠିକାଦାର। ବଙ୍ଗମୁଣ୍ଡାନେ ହାତ ମାରିଲେ ଉଠିଯାଉଛେ ପିଚୁ। ଖଡ଼ିଆଲନେ ଖାଲ ଖମାତି ଭର୍ତ୍ତି ଲୋକଙ୍କର ଫିଦିନିଆ ରାସ୍ତା। ସୁନ୍ଦରଗଡ଼ନେ କାଦ ରାସ୍ତା ପାଲଟିଛେ ମରଞ୍ଜନ୍ତା। ଘାଏ ନଜର ପକାଉନି ରାସ୍ତା ଉପରେ। ଇ ଦୁରୁଷ ବଲାଙ୍ଗୀର ଜିଲ୍ଲା ବଙ୍ଗମୁଣ୍ଡା ବ୍ଲକର ମୋହରା ଛକଠାନୁ କପିଲା ଭଟା ଗାଁ ତକ୍ ବନା ହେଇଥିବାର ରାସ୍ତା। ଚାର ମାସ ଭିଲ୍ ନାଇଁ ହେବାର ରାସ୍ତା ଫାଟି ଆଁ କରିଥିବାର ବେଲେ ହାତ ଖସିଲେ ପିଚୁ ଭାରି ପଡ଼ୁଛେ। ବିଭାଗୀୟ ଅଧିକାରୀ ଆଉ ଠିକାଦାର ଦୁର୍ବଳିଆ କାମ କରି ଟଙ୍କା ଲୁଟିଥିବାର ଅଭିଯୋଗ କରିଛନ୍ ଲୋକମାନେ। ଜଲ୍ଦି ରାସ୍ତା ମରାମତି କରିବାକେ ଲୋକମାନେ ଦାବି କରୁଥିବାର ବେଲେ ସମସ୍ୟାର ସମାଧାନ କରାଯିବା କହିଛନ୍ ଟିଟିଲାଗଡ଼ ଗ୍ରାମ୍ୟ ଉନ୍ନୟନ ବିଭାଗର ଅଧୀକ୍ଷଣ ଯନ୍ତ୍ରୀ ସୁଖଦେବ ମହାଲି। ନିମ୍ନମାନର କାମ ହେଇଯିବାର ଆମର ଆଖିକି ଦିଶୁଛେ, ଯେନ୍ଟାକି ପିଚୁ ଉଖୁଡ଼ି କରି ରାସ୍ତା ଖାଲଖମା ହେଇଗଲାନ। ତାପରେ ମେଣ୍ଟେନାନ୍ସ କାରବାର ଠିକାଦାରଙ୍କ ଦ୍ୱାରା ନେଇ ହେଇପାରବାର। ମୋତେ ଯାହା ଲାଗୁଛେ ଯେ ଠିକାଦାର ଭିତରେ ଆରୁ ଯନ୍ତ୍ରୀ ଭିତରେ ମଧୁଚନ୍ଦ୍ରିକା ଚାଲିଛେ। ଇ ଭଳିଆ ଯେନ୍ ଦୁର୍ନୀତି ଚାଲିଛେ ବଙ୍ଗମୁଣ୍ଡା ବ୍ଲକ ସାରାରେ ଏବଂ ତାର ବିରୋଧରେ ଆମେ ଦାବି କରୁଛୁ ଯେ ଯେନ୍ ପ୍ରକାର ପ୍ରଧାନମନ୍ତ୍ରୀ ସଡ଼କ ଯୋଜନାରେ ଯେନ୍ ନିମ୍ନମାନର କାମ ହେଉଛେ ସେମାନଙ୍କର ବିରୋଧରେ ଦୃଢ଼ାନୁଷ୍ଠାନ କାର୍ଯ୍ୟ ଅନୁଷ୍ଠାନ ନିଆଯାଉ। ତାର ସହିତ ଯେନ୍ ରାସ୍ତାମାନେ ବି ବର୍ତ୍ତମାନ ପ୍ରଧାନମନ୍ତ୍ରୀ ସଡ଼କରେ ଯେନ୍ ମେଣ୍ଟେନାନ୍ସ କାର୍ଯ୍ୟ ଅଛେ ତାର ଯଥାଶୀଘ୍ର ତାର ମେଣ୍ଟେନାନ୍ସ କରିବା ଲାଗି ଆମେ ଦାବି କରୁଛୁ। ସେପଟେ କେତେଟା କ୍ରସର ଅଛି ଯାହାଫଳରେ ହେଭି ଗାଡ଼ି ଗଲା ପରେ PMGC ପାଇଁ ହେଭି ଗାଡ଼ି ଗଲେ ସେଇଟା ସେତେ ଲୋଡ଼ ପାଇଁ ସେଇଟା ଡିଜାଇନ୍ ହୁଏନି। ସେଇଟା ହାଲକା ଗାଡ଼ି ହେଲେ ଇଏ ହେବ, କାହିଁକିନା ସେପଟେ କ୍ରସର ଗୁଡ଼ାକ ହେଲାବେଳକୁ ହେଭି ଗାଡ଼ି ଯାଉଛି, ତଥାପି ତାକୁ ଆମେ ମେଣ୍ଟେନାନ୍ସ ଆମେ କରିବା ପାଇଁ ଆରମ୍ଭ କରୁଛୁ, କରିଦେବୁ। ଇଦୁରୁସ ନୂଆପଡ଼ା ଜିଲ୍ଲା ଖଡ଼ିଆଲ ସହର ଗୁରୁ ନାନକ ଛକ ଲାଲସାହେବପଡ଼ା ଗାନ୍ଧୀନଗର ରାସ୍ତା। କେନ ଭଙ୍ଗା କଂକ୍ରିଟ ତ କେନ ଧୂଲ ଗୁଣ୍ଠି ଭର୍ତ୍ତି ରାସ୍ତା। ଖାଲି ସେତ୍କି ନାହିଁ, ପାନୀୟ ଜଳ ଯୋଗାଣର ପାଇପ୍ ଫାଟି ପାଇନ୍ ସବୁ ଖାଲଖମାନେ ଭର୍ତ୍ତି ହେଇଛି। ଇ ରାସ୍ତା ଦେଇ ସହର ଭିନ୍ ଭିନ୍ ଜାଗାକେ ଲୋକମାନେ ଚାନାନା କରୁଥିବାର ବୋଲି ରାସ୍ତା ପୂର୍ତ୍ତ ବିଭାଗକେ ହସ୍ତାନ୍ତର ଲାଗି ପ୍ରପୋଜାଲ ଯାଇଛି। ଆପ୍ରୁଭ୍ ହେଲେ ରାସ୍ତା କାମ କରାଯିବା ବୋଲି କହିଛନ୍ ଖଡ଼ିଆଲ ପୂର୍ତ୍ତ ବିଭାଗ ଅଧୀକ୍ଷଣ ଯନ୍ତ୍ରୀ ଶଶାଙ୍କ ଶେଖର ଶୁକ୍ଳା। ଗୁରୁନାନକ ଛକରୁ ବିଜେପୁର ଯିବା ରାସ୍ତା ବହୁତ ଖରାପ ଅଛି ଆଜ୍ଞା। ଆମେ ଆନାଜାନା କରି ବହୁତ ଅସୁବିଧା ଭୋଗୁଛୁ ବୁଝିଲେ କି ନାଇଁ, ବର୍ଷା ଦିନେ ତ ବହୁତ ଅସୁବିଧା ହେଉଛି ବୁଝିଲେ ରାସ୍ତାରେ। ଆମେ ସବୁଦିନ ଆନାଜାନା ହେଇକରି ନେଇକି ଏଇ ରାସ୍ତା ବହୁତ ମାନେ କାଦ ହେଇଯାଉଛେ, ଆସିକଲ ହେଇଯାଉଛି, ରାସ୍ତା କେବେ ନେଇ ବନବାର ନା। ରାସ୍ତା ଖୁବ୍ ବେକାର ଅଛି, ଖାଲ ଢିପ ଅଛି, ଆମକେ ଚାଲି ଯିବାକେ ସୁବିଧା ନି ହେବାର, କେନାଲ ବି ଅଛି, ବାଇକ୍ ବି ନି ଯିବାର ଭଲସେ, ଆମେ ଚାଲିକି ନା ଯାଉଛୁ, ଖାବଡ଼ା ସାବଡ଼ା ହେଉଛି, ଆମେ ପଡ଼ି ଯାଉଛୁ, ଆମକେ ଭଲ ରାସ୍ତା ଦିଅନ। ଏଇଟା ଆକ୍ଚୁଆଲି NAC ରୋଡ଼ଟା ପ୍ରେଜେଣ୍ଟଲି, କିନ୍ତୁ ଆମେ ତାର ଟ୍ରାନ୍ସପୋର୍ଟ ପ୍ରପୋଜାଲଟା ଦେଇଥିଲୁ 2023 ଦେଇଥିଲୁ, ସେଇଟା ବୋଧେ ଏବେ ଚିଫ୍ ଅଫିସରେ ଅଛି, ସେଇଟା ତାର କ୍ରାଇଟେରିଆ ଦେଖିକି ସେମାନେ ଅନୁଧ୍ୟାନ କରୁଛନ୍ତି। ଆମକୁ ଆପ୍ରୁଭାଲଟା ଗଭର୍ଣ୍ଣମେଣ୍ଟରୁ ଆସିଲେ ଆମେ ସେଇଟା ଟେକ୍ ଓଭର କରିପାରିବୁ, ତାପରେ ତାର ବଜେଟ୍ ପ୍ରୋଭିଜନ କରିକି ତାର ପ୍ଲାନ୍ ପ୍ରପୋଜାଲରେ ରଖିପାରିବୁ ଏଇ ବର୍ଷ ପାଇଁ କିମ୍ବା ନେକ୍ସଟ ଇୟର ପାଇଁ। ସେନ୍ତା ସୁନ୍ଦରଗଡ଼ ଜିଲ୍ଲା ଖେରିଆକାନି ଗାଁ ରାସ୍ତା ଉପରେ ନଜର ପକାଉ। ମାଇଟ ରାସ୍ତା ବଡ଼ ଅସୁବିଧା କରୁଥିବାର କହିବା ସଙ୍ଗେ କାହାର ଦିହି ଖରାପ ହେଲେ ଆମ୍ବୁଲାନ୍ସ ପଶି ନାଇଁ ପାର୍ବା ଲାଗି ଡାକ୍ତରଖାନା ନେବାକେ ବନେ ଅସୁବିଧା ହେସି। ବାର ବାର ସମସ୍ୟା ବାବଦେ ପ୍ରଶାସନକେ ଜନେଇଥିଲେ ବି କିଛି ଲାଭ ନାଇଁ କହିଛନ୍ ଲୋକମାନେ। ଇ ରାସ୍ତାରେ ଆମର ଯେବାର ଆସବାର ନି ହେବାର, ଆମର ରାସ୍ତା ଭଲ ନିନ, ବର୍ଷା ପାନ ହଉଛେ, ଇଦି କାଦ ଛିକଲଟା, ଇଆଡ଼େ ପେସେଣ୍ଟ ହେଲେ ଖଟିଆରେ ବୋହି ଆନୁଛୁ ଖେରିଆକାନି ରୋଡ଼ ଯାକ। ଆମେ ଆସୁଥିବା ବେଳେ କାଦ ପଚପଚ ହେଇଯାଉଛି, ଆମେ ଠିକ୍ ସମୟରେ ଆସିପାରୁନାହିଁ, ବହୁତ ଗୁଲଗୁଲାଥି ଆସୁଛୁ। ଏ ବର୍ଷା ଋତୁ ଛାଡ଼ିକରି ବାକି ଋତୁରୁ ଗୁଡ଼ାରେ କିଛି ପ୍ରୋବ୍ଲେମ୍ ନାହିଁ, ସେ ରାସ୍ତା ମାନେ ଭଲ ଅଛି, ଆମ୍ବୁଲାନ୍ସ ବି ଯାଇପାରୁଛି, କିନ୍ତୁ ଯେହେତୁ ମାଟି ଅଧିକା ହେଇଯାଉଛି ଆଉ ଯେହେତୁ ଲଗାଣ ବର୍ଷା ଚାଲି ରହିଛି, ସେ କାଦୁଅ ହେଇକରି ସେ ଜାଗାରେ ପ୍ରୋବ୍ଲେମ୍ ହେଉଛି। ଆଉ ଗାଁ ଲୋକମାନେ ବି ସେଠି ଆମର ବଳଦ ଗାଈ ଗୋରୁ ବି ଚାଲୁଛନ୍ତି, ତ ସେ କେସ୍ରେ ସେଟାକୁ ରିପ୍ୟାରିଂ ଦରକାର ଅଛି। ରାସ୍ତା ପାଲଟିଛି ଲୋକଙ୍କର ଦୁଃଖ, କେବେ ଲୋକଙ୍କର ସମସ୍ୟା ଉପରେ ପ୍ରଶାସନର ନଜର ପଡ଼ବା ଦେଖବାକେ ବାକି ରହିଲା। କଣ୍ଟାବାଞ୍ଜିନୁ ହୁଲେଶ୍ୱର ହଂସ, ନୂଆପଡ଼ା ଜିଲ୍ଲା ଖଡ଼ିଆଲନୁ ଗଣେଶ ରଣା, ସୁନ୍ଦରଗଡ଼ନୁ କ୍ୟାମେରାମ୍ୟାନ୍ ଉପେନ୍ଦ୍ର ମହାରଣାଙ୍କ ସଙ୍ଗେ ସାଗର ପଟ୍ଟନାୟକଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।